କୃଷି କ୍ଷେତ୍ରରେ ରାସାୟନିକ ସାର ଓ ବିଷର ପ୍ରୟୋଗ ପାଇଁ ବାହାରିଲା ଡ୍ରୋନ୍। ସମ୍ବଲପୁର ବୁର୍ଲାସ୍ଥିତ ବିସୁଡ୍ କଲେଜରେ ଏର ରୋବୋଟିକ୍ସ ବିଭାଗ ତରଫରୁ ଲକ୍ଷାଧିକ ଟଙ୍କା ବ୍ୟୟରେ ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କ ଦ୍ୱାରା ନିର୍ମିତ ହୋଇଥିବା ଏହି ଡ୍ରୋନ୍ ଏବେ କୃଷି କାର୍ଯ୍ୟରେ କିପରି ବ୍ୟବହାର ହେବ ସେଥିପାଇଁ ଏକ ଡେମନଷ୍ଟ୍ରେସନ ଶୋ କାର୍ଯ୍ୟକ୍ରମ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ଅଧୀନସ୍ଥ ଅସୁରାଳିଠାରେ ପ୍ରଦର୍ଶିତ ହୋଇଥିଲା। ଏଥିରେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ଯୋଗଦେଇ ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହିତ ଏହାର ପ୍ରୟୋଗ ଚାଷୀମାନେ ନିଜ ବିଲରେ କରନ୍ତୁ ବୋଲି ସେ ଅନୁରୋଧ କରିଥିଲେ। ଗୋଟେ ଚାଷୀଙ୍କ ସୁବିଧାରେ ହିଁ ବନା ହେଇଥିଲା, କାରଣ ଦେଖନ୍ତୁ ଯେଉଁ ଗୋଟେ ଚାଷୀ ପ୍ରଥମ କଥା ମଜୁରୀ ତ ବହୁତ ବଢ଼ିଲାଣି, ଯେତେବେଳେ ଗୋଟେ ବିଷ ପକାଇବା ପାଇଁ ଯାଉଛି ଗୋଟେ ବିଷ ସେ କେତେ ଉପାଦାନ କରୁଛି, କେତେ ପଇସା ବାସି ରୋଜଗାର କରୁଛି ଗୋଟେ ଚାଷୀ, ତ ସିଏ ଯଦି ଏଇ ଏକୁରେ ମାନେ ଅଧିକା ପଇସା ଖର୍ଚ୍ଚ କଥା ରହିଲା କ'ଣ, ସେଥିଲାଗି ତ ଚାରି ପାଞ୍ଚଟା ଲେବରଙ୍କ ଦ୍ୱାରା ଯେଉଁ ବା ଯେଉଁ ଲାଗିବେ ତା'ର ଗୋଟେ ଏକଲା ଇଏ କରାଇଦେବ, ଆଠ ମିନିଟ୍ରେ ଗୋଟେ ଏକରକୁ ଟୋଟାଲ ସ୍ପ୍ରେ କରାଇଦେବ, ଆଉ କଷ୍ଟ ଇଫେକ୍ଟିଭ ମାନେ ବହୁତ କମ୍ ଖର୍ଚ୍ଚରେ ଏଇଟା କରୁଛୁ। ତ ଆମେ ଚାହୁଁଛୁ ବି ଏଇଟା ଫାର୍ମିଂରେ କାମରେ ଆସୁ, ଯାହା ଆମ କୃଷକ ଭାଇମାନେ ଯାହା ବି କାମ କରୁଛନ୍ତି ତାଙ୍କର ଲେବର କଷ୍ଟକୁ ବି ଆମେ କମେଇବା ପାଇଁ ଚାହୁଁଛୁ, ତାଙ୍କର କେମିତି କାମରେ ଆସିପାରିବ, ଆଉ ତାଙ୍କର ଦୁଇ ଘଣ୍ଟାର କାମ ଆମେ 8 ମିନିଟ୍ସରେ ବି ଡ୍ରୋନ୍ ଥ୍ରୋରୁ ହେଇପାରିବ। ଚାଷୀମାନେ ଏଥିରେ ଦେଖିଲେ କମ୍ ଉପାୟରେ ବହୁତ ଲାଭ ପାଇପାରିବେ, ତା ସଙ୍ଗେ ସଙ୍ଗେ ଏଇ ଯନ୍ତ୍ର କିପରି ଭାବରେ ପରିଚାଳିତ କରାଯିବ, କିପରି ଭାବରେ ଆମେ ସୁବିଧାରେ ସେ ଜିନିଷଟା ପାଇପାରିବୁ, ଚାଷୀମାନେ ବହୁତ ଉପକୃତ ହେବେ। ସେହିପରି ଭାବେ ଏହି ଡ୍ରୋନ୍ ମାଧ୍ୟମରେ ମାତ୍ର 8 ମିନିଟ୍ରେ ଗୋଟିଏ ଏକର ଚାଷ ଜମିରେ ସାର ଓ ବିଷ ବେଶ ଭଲ ଭାବରେ ସିଞ୍ଚନ କରାଯାଇପାରିବ ବୋଲି ଇଞ୍ଜିନିୟରିଂ ଛାତ୍ରଛାତ୍ରୀମାନେ କହିଛନ୍ତି। ମାତ୍ର 700 ଟଙ୍କାରେ ଏହି ସୁବିଧା ଚାଷୀମାନେ ପାଇପାରିବେ ଏବଂ ଏହାଦ୍ୱାରା ଚାଷୀମାନେ ବିଲ ଭିତରକୁ ବିପଦ ସଂକୁଳ ଭାବେ ନ ପଶି ନିଜ ଜମିରେ ସାର ଓ ବିଷ ମଧ୍ୟ ପ୍ରୟୋଗ କରିପାରିବେ। ଏହା ଆଗାମୀ ଦିନ ନିଶ୍ଚିତ ଭାବେ ଚାଷୀ ପାଇଁ, ଚାଷୀ ଜଗତ ପାଇଁ ଲାଭପ୍ରଦ ଅଟେ ଏବଂ ଏହିଭଳି ଟେକ୍ନୋଲୋଜି ଅଲଗା ଅଲଗା ଦେଶରେ ବି ବହୁତ ଜାଗାରେ ଉପଯୋଗ ହେଉଛି। ନିଶ୍ଚିତ ଭାବେ ଆମେ ଧନ୍ୟବାଦ ଦେବୁ ସେହି ବୁର୍ଲା କଲେଜର ସେହି ଷ୍ଟୁଡେଣ୍ଟମାନଙ୍କୁ, ଇଞ୍ଜିନିୟର ଷ୍ଟୁଡେଣ୍ଟମାନଙ୍କୁ ଏଭଳି ଏକ ସୁନ୍ଦର ପଦକ୍ଷେପ ନେଇଛନ୍ତି। ଯଦି ସରକାରୀ ସଂସ୍ଥା ବା କୌଣସି କମ୍ପାନୀ ବା କୌଣସି ବ୍ୟକ୍ତିଙ୍କ ଠାରୁ ଏ ଯେଉଁ ରୋବୋଟିକ୍ସ କ୍ଲବ୍ର ପିଲାମାନେ ଯଦି ପାଇପାରିବେ ଉଚିତ ପ୍ରୋତ୍ସାହନ, ନିଶ୍ଚୟ ଭାବରେ ଏ ଗୋଟେ ଲାର୍ଜ ସ୍କେଲରେ ପ୍ରଡକ୍ସନ୍ କରି କୃଷକମାନଙ୍କର ଉନ୍ନତି ପାଇଁ ଆମେ ଏହାକୁ ଲଗାଇ ପାରିବା। ତେବେ ଏହି ଡ୍ରୋନ୍ଟି ଚାଷୀଙ୍କ ପାଇଁ ବହୁ ଉପଯୋଗୀ ହେବା ସହ କମ୍ ଖର୍ଚ୍ଚ ଓ କମ୍ ସମୟରେ ବିଷ ଓ ସାର ସିଞ୍ଚନ କରିପାରିବ। ଆଗାମୀ ଦିନରେ ଛାତ୍ରଛାତ୍ରୀଙ୍କ ପ୍ରୟାସ ନିଶ୍ଚିନ୍ତ ଚାଷୀକୂଳର ମୁହଁରେ ହସ ଫୁଟାଇ ପାରିବ ବୋଲି ଆଶା। ଭଦ୍ରକରୁ କ୍ୟାମେରାମ୍ୟାନ୍ ରାକେଶ ଜେନାଙ୍କ ସହ ଧାମନଗରରୁ ବିଶ୍ୱଜିତ ପଲ୍ଲାଇଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।